ଘରୋଇ କଳିରୁ ପୋଲିସର ଥାର୍ଡ ଡିଗ୍ରୀ, ଘରୁ ଉଠାଇ ନେଇ ଥାନାରେ ସ୍ୱାମୀ ସ୍ତ୍ରୀଙ୍କୁ ମାଡ଼। ବ୍ରହ୍ମପୁର ବଡ଼ବଜାର ଥାନା ବିରୋଧରେ ଆସିଛି ସଙ୍ଗୀନ ଅଭିଯୋଗ। ଅଭିଯୋଗ ଅନୁସାରେ ବ୍ରହ୍ମପୁର ପାଣ୍ଡବନଗରରେ ରହୁଥିବା ଦୁଃଖୀ ନାୟକ ଓ ତାଙ୍କ ସ୍ୱାମୀ କବୀର ନାୟକଙ୍କ ସହ ଶାଶୁ ଶ୍ୱଶୁର ଏବଂ ନଣନ୍ଦ ମଧ୍ୟରେ କୌଣସି କାରଣରୁ ଝଗଡ଼ା ହେଉଥିଲା। ପାରିବାରିକ ବିବାଦକୁ ନେଇ ଶାଶୁ ଶ୍ୱଶୁର ପ୍ରଥମେ ବଡ଼ବଜାର ଥାନାରେ ପୁଅ ଏବଂ ବୋହୂ ନାଁରେ ଅଭିଯୋଗ ଆଣିଥିଲେ। ପରେ ବଡ଼ବଜାର ପୋଲିସ ଦୁଃଖୀ ନାୟକ ଏବଂ ତାଙ୍କ ସ୍ୱାମୀ କବୀରକୁ ଥାନାକୁ ଆଣିଥିଲେ। ଥାନାରେ ଏକ ଅନ୍ଧାରୁଆ କୋଠରୀରେ ଦୁଃଖୀ ଏବଂ ତାଙ୍କ ସ୍ୱାମୀଙ୍କୁ ଦୁର୍ବ୍ୟବହାର ସହିତ ମାଡ଼ ମାରିଥିବା ଦୁଃଖୀ କହିଛନ୍ତି। ପରେ ଦୁଃଖୀଙ୍କ ସ୍ୱାମୀଙ୍କୁ ପୋଲିସ ଥାନା ଭିତରେ ରଖିବା ସହ ଦୁଃଖୀଙ୍କୁ ଆଣି ବ୍ରହ୍ମପୁର ପାଣ୍ଡବନଗରରେ ଛାଡ଼ି ଚାଲି ଯାଇଥିଲା ପୋଲିସ। ସାର୍, ଆମେ ଘରେ ବସିଥିଲୁ, ମୁଁ ପାଣି ଜୁଣି ଆଣିକି ଘରେ ବସିଥିଲି, ସ୍ୱାମୀ ସ୍ତ୍ରୀ ମିଶିକି ବସିଥିଲୁ। ତାପରେ ପୋଲିସ ଆସିଲେ ଆମକୁ ଗେଟ୍ ବାଡ଼େଇକି ଡାକିଲେ, ଆମେ କହିଲୁ ହଁ ମୋ ଶାଶୁ ଶ୍ୱଶୁର ବାହାରକୁ ଯାଇଛନ୍ତି, ତାଙ୍କେ ଆସି କ'ଣ କହି ଆମେ ଗେଟ୍ଟା ଆଗି ଦେଖିଲେ ଆସି ପୋଲିସ ଅଛି କହିଲା ଯେ ଆଉ ଆସ ବାବୁ ତୁମକୁ ରଖିଛନ୍ତି। ଆମେ କହିଲୁ କ'ଣ ପାଇଁ ନା ତୁମ ବାପା ମା ତୁମ ନାଁରେ ଅଭିଯୋଗ ଦେଇଛନ୍ତି। ଆମେ କହିଲୁ ହଁ ଶାଶୁ ଶ୍ୱଶୁର ଅଭିଯୋଗ ଦେଇଛନ୍ତି କହିଲା ମୋ ସ୍ୱାମୀ। ଆମେ କହିଲୁ କ'ଣ ପାଇଁ ନା ତୁମେ ତାଙ୍କୁ ଏମିତି କ'ଣ ଝଗଡ଼ା ଝାଟି କରି ମାରପିଟ କରିଛ କହି ଆମେ FIR ଲେଖିଛନ୍ତି, ତୁମେ ଆସ ବଡ଼ ବାବୁ ଆମକୁ ରଖିଛନ୍ତି କହିଲା। ଆମେ କହିଲୁ ହଉ ଆମେ ଯାଉଛୁ ଆଉ ତୁମେ ଯାଆନ୍ତୁ କହିଛି ନାଇଁ ଆମ ସାଙ୍ଗରେ ତୁମେ ଆସ। ଥାନା ଗଲାକୁ ଆମକୁ କହିଲେ ଯେ ଷ୍ଟାଇଲ ମାରି ଆସିଛ, ତୁମେ ଏତେ ଭିଆଇବି କ'ଣ ମେକଅପ୍ ନେଇ ଆଉଛୁ କହିକି ମୋତେ ବାଡ଼େଇ ପକେଇଲେ ଦୁଇ ଗାଲ ଦୁଇ ଚାପଡ଼ା। ମ୍ୟାଡ଼ାମ୍ ବାଡ଼େଇଲେ କହିଛି ତୁ ମୋବାଇଲ ଦେବାକୁ ପଡ଼ିବ କହି ମୋତେ ଗୋଟେ ଘଟି ନେଇଗଲେ ଭିତର ଘରୁ ଲାଇଟ୍ ବନ୍ଦ କଲେ କହିଲେ ଯେ ଆଙ୍କୁ ନାଠି ଚାର୍ଜ କରିଦିଅ କହିଲାକୁ ମୋ ସ୍ୱାମୀକି ବାଡ଼େଇଲେ ମୋତେ ବାଡ଼େଇଲେ ମୋଠୁ ମୋବାଇଲ ଝିକି ନେଇଗଲେ ଛଡ଼େଇକି। ପୋଲିସ ବାଡ଼େଇବାର କାରଣ କ'ଣ? ଝିଅ ପୁଅର ଉଭୟ କୂଳରେ ଭୁଲ ଦେଖି ବାଡ଼େଇବା କଥା, କିନ୍ତୁ ଶାଶୁ ଶ୍ୱଶୁର ଆପଣ ପୋଲିସ ମାନଙ୍କୁ କିଛି ଦେଇଥିବା ହେତୁ ସେ ଆସିକି ବାଡ଼େଇଲେ ନା? ସେ ପୋଲିସ ମାନଙ୍କୁ ହାତ ନ କରିଥିବା ହେତୁ ସେ ବାଡ଼େଇ ପାରିବ? ଏନେଇ ଦୁଃଖୀ ଏବଂ ଦୁଃଖୀଙ୍କ ମା ବ୍ରହ୍ମପୁର ଆଡିସନାଲ ଏସ୍ପିଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଯଦି ପୋଲିସ ମାଡ଼ ମାରିଥାଏ ଖୁବ୍ ଶୀଘ୍ର ଆକ୍ସନ ନିଆଯିବ ବୋଲି କହିଛନ୍ତି ଆଡିସନାଲ ଏସ୍ପି। ବାଡ଼େଇଲେ ବାଡ଼େଇଲେ ଜଇଁ ପିଲାକୁ ହେଲେ ବାଡ଼େଇଲେ କିଛି ନ କରିକିରି ତା ଜଇଁ ପୁଆ ହେଇକି ନାଟ ନ କହିକିରି ଝିଅ ଜଇଁ ଏସବୁ କରୁଛନ୍ତି, ଘର ଭାଙ୍ଗୁଛନ୍ତି, ତା ଜଙ୍ଘୁ ଏ ଜଙ୍ଘୁ ସେ ଜଙ୍ଘୁ ଗାଲ ଦିଟାକୁ ନିଆଁ ଦିଆ ଦରକାର। ମୋ ଝିଅର ଯିଏ ନିଆଁ ନେଇଛନ୍ତି ନିଆଁ ଦରକାର, କେସ୍ ଦରକାର। ସେ ଯେଉଁ ଅଭିଯୋଗକାରୀ ଆସିଥିଲେ ତାଙ୍କର ଅଭିଯୋଗ ଥିଲା ଯେ ତାଙ୍କ ଥାନାରେ କିଛି ମହିଳା ପୋଲିସ ବାଡ଼ାବାଡ଼ିଛନ୍ତି। ସେ ବାବଦରେ ଆମେ ଟାଉନର ଯେଉଁ SDP ଅଛନ୍ତି ତାଙ୍କୁ ଆମେ ଇନକ୍ୱାରି କରିବାକୁ ଦେଇଛୁ। ଯଦି କୌଣସି ସେମିତି ଅଭିଯୋଗ ସତ୍ୟାସତ୍ୟ ପାଆନ୍ତି ତେବେ ଆକ୍ସନ ଯାହା ଦରକାର ହେବ ନିଆଯିବ। ଘରୋଇ କଳିରୁ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାହିଁକି ଥରକୁ ଥର ସୀମା ଲଙ୍ଘୁଛି ପୋଲିସ? ଘରୋଇ କଳିର ସମାଧାନ ଆଲୋଚନା ମାଧ୍ୟମରେ ହୋଇପାରିନଥାନ୍ତା କି? କାହିଁକି ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ନେଉଛି ପୋଲିସ? ବ୍ରହ୍ମପୁର କ୍ୟାମେରାମ୍ୟାନ୍ ଶୁଭେନ୍ଦୁଙ୍କ ସହ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।